ଜଗନ୍ନାଥଙ୍କର ସମୁଦ୍ର ଅୟ ତମେ ଏତେ ପଇସା ଦରକାର ନବୀନ ବାବୁ ସୁରେଶ ମହାପାତ୍ର ତମେ ବ୍ରାହ୍ମଣ ଲୋକ ଇଏ କରଣ ଲୋକ ତମର ଗୋଟେ ନିଜର ବିବେକ ନାହିଁ ଯେଉଁ ପୁରୀ ଚାରି ଧାମରୁ ଗୋଟେ ଧାମ ସମୁଦ୍ର କୂଳରେ ଲୋକ ଯାଇ ପିତୃପୁରୁଷଙ୍କ ଭସ୍ମ ବିସର୍ଜନ କରୁଛନ୍ତି ତିଳ ତର୍ପଣ କରୁଛନ୍ତି ସ୍ୱର୍ଗଦ୍ୱାର ପୁରୀ ହେ ସେଇ ଜାଗାରେ ତମେ ପାଞ୍ଚଟା ମଦ ଦୋକାନ ମାଂସ ଦୋକାନ ଖୋଲିବ ତମେ ଅନ୍ୟଟି ଖୋଲ ଆମର ଗୋପାଳପୁରରେ ଖୋଲ ବାଲେଶ୍ୱର ଚାନ୍ଦିପୁରରେ ଖୋଲ ତାଳଚେରରେ ଖୋଲ ପାରାଦ୍ୱୀପରେ ଖୋଲ ଆମର ଆପତ୍ତି ନାହିଁ ପୁରୀରେ ହେଇପାରିବନି ପୁରୀରୁ କୋଣାର୍କ ଭିତରେ ଯେଉଁ ପାଞ୍ଚଟା ଦୋକାନ ଟୁରିଷ୍ଟ କରିବ ମଦ ଆଉ ମାଂସ ଘୋର ବିରୋଧ କରୁଛୁ ଆମେ ପୁରୀବାସୀ ଘୋର ବିରୋଧ କରୁଛନ୍ତି ସେବାୟତମାନେ ବିରୋଧ କରୁଛନ୍ତି ଶଙ୍କରାଚାର୍ଯ୍ୟ ବିରୋଧ କରୁଛନ୍ତି 32ଟା ଅନୁଷ୍ଠାନ ପୁରୀର ଭୁବନେଶ୍ୱରର ବିରୋଧ କରୁଛନ୍ତି ଆମେ ଘୋର ବିରୋଧ କରୁଛୁ ସେଠେଇ ଯେମିତି ମଦ ଦୋକାନ ମାଂସ ଦୋକାନ ନ ହୁଏ ବ୍ୟବସ୍ଥା କରିବ ଲାଷ୍ଟ ଆଉ କିଛି ନାହିଁ OBC ପାଇଁ ଯେଉଁ 27 ମେଡ଼ିକାଲ ପାଇଁ ବ୍ୟବସ୍ଥା କରିଲେ ୱେଲକମ୍ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଅଭିନନ୍ଦନ 27 କରିଛ ଗରିବମାନଙ୍କ ପାଇଁ କରିଛ 10% ଅଭିନନ୍ଦନ ଆପଣଙ୍କ ଜରିଆରେ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଉଛି ମେଡ଼ିକାଲ ସିଟ୍ ପାଇଁ ଆପଣ କରିଛନ୍ତି OBC ପାଇଁ 27% ଏବଂ 10% ରଖିଛନ୍ତି ଗରିବ ପିଲା ପଢ଼ିବା ପାଇଁ ମୁଁ ଧନ୍ୟବାଦ ଦେଉଛି ଆହୁରି ଥରେ କହିବାକୁ ଚାହୁଁଛି ମୁଁ ପୁରୀ ସମୁଦ୍ର କୂଳରେ ମଦ ଦୋକାନ ମାଂସ ଦୋକାନ ହେଇପାରିବନି ବିରାଟ ବିପ୍ଳବ ହେବ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଆମେ ଜନସାଧାରଣ କଂଗ୍ରେସ ଆଗରେ ଠିଆ ହେବ ଆନ୍ଦୋଳନ କରିବ ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀ କି ମୁଁ ସୂଚାଇ ଦେଉଛି।